ସରିଲା ପଶ୍ଚିମା ଝଡ଼ର ପ୍ରଭାବ, ଆସୁଛି ଆଉ ଗୋଟିଏ ପଶ୍ଚିମା ଝଡ଼। ଆଜିଠୁ ଆଉ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଭାରତ ଉପରେ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆଉ ଏହାର ପ୍ରଭାବରେ କୁଆଡ଼େ ଖିଚିବ ଓଡ଼ିଶା। ଆଉ ଏ ପଶ୍ଚିମା ଝଡ଼ର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଗୋଟିଏ ପଶ୍ଚିମା ଝଡ଼ର ତାଣ୍ଡବ ନ ସରୁଣରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 25 ତାରିଖ ବେଳକୁ ଓଡ଼ିଶାରେ ବର୍ଷା ହୋଇପାରେ, ଯାହାକୁ ନେଇ ପୂର୍ବାନୁମାନ କଲେଣି ପାଣିପାଗ ବିଭାଗ। 25 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ 26 ତାରିଖରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପଡ଼ିବ ପ୍ରଭାବ। ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ସରିଲା, କିନ୍ତୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆଜିଠାରୁ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଛି। ମଧ୍ୟରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗରୁ ଆରମ୍ଭ ହେବ ପଶ୍ଚିମା ଝଡ଼, ଆଉ ଏହାର ପ୍ରଭାବରେ 25 ତାରିଖ ବେଳକୁ ଓଡ଼ିଶାରେ ବର୍ଷା ହୋଇପାରେ, ଯାହାକୁ ନେଇ ପୂର୍ବାନୁମାନ କଲାଣି ପାଣିପାଗ ବିଭାଗ। 25 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ 26 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏଥର ପଶ୍ଚିମା ଝଡ଼ ତାର ଦମ୍ ଦେଖାଇଛି। ପୁଣି ଥରେ 25-26ରେ ଆଉ ଏକ ପଶ୍ଚିମା ଝଡ଼, ଯାହା ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି, ପୁଣି ଦମ୍ ଦେଖାଇବ ବୋଲି କୁହାଯାଉଛି। ପୁଣି ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ, ବର୍ଷା ବର୍ଷିବ, କୁଆପଥର ବର୍ଷା ହେବ। ପୁଣି ଥରେ ଏହାକୁ ଭାବି ଲୋକେ ଭୟଭୀତ ହେଲେଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।